नमस्कार, जय जगन्नाथ। मु मामी आपण मानको स्वागत जणाउछि मोर आ एक फ्रेश वीडियो को। आशा करछि आपण माने समस्ते बहुत भले रे थिबे, खुशी रे थिबे। मु मध्ये भलो अछि। आज गुरुवार, गुरुवार रो सब काम मोर सरिलेनी। आउ वर्तमान तो टाइम ही गलेनी 9:30 पाखा पाखे हेलेनी। मु टिके एपट घर आडे के आस्थिली ओटे वीडियोटा अपलोड करबाकू। आ से वीडियोटा मोर अपलोड चली छि। मु हबले आ ओटे वीडियो आरंभ कर दिए। तबे चालंतु आम बापा ये कौन करूँगी देखा। आमर आज तली पड़ब, आउ गोटे तली पड़ब, गोटे तली पड़ जाइए। से तले तो भल है। आदिन जो धान छाणी आपण मानक देखी से धानटा भल है। अधे गजा हला, गजा हलानी। आहुति कौन रथ रथ जा सरीगले गजा भल हुए लोक कहवा कथा। तो चलतु आगू आगू कौन मुझे आपण मानते सेयर करुच्ची। आउ आम बापा से कौन कादु फादु कौन करूँ। चलतु आगु कौन करें सेयर करुच्ची। अब खाइबनी एठिक ना आण ये आने खाइब ना जीव से कण से कौन पक देखा बा से कौन रे ये जो माणवसा धान माणवसा धान पानी हो गले से बंद करद ना आउ पानी दरकार गोटा गोटा अच्छे लटा गजा ये हम तो सांग माने सेठी जो धान बिहन सब भांगी पुरुण थी गजा हो जाए देखिले सब कुंडे भरी कर आसली आड़ी देखते रोसे कर आते सारा जाल मोर सब थुआ है कि जाड़ी रोसे आगु को रोसेस टी अच्छी तो से जाल सर आम रोष केमी हम आईपाई भोजी अच्छी आगे गोटे से रोष से जाल जाड़ी मुझे रोष करनी जाड़ी एमती करड़ा जाड़ी रोसे करम अच्छे प्रबल आपने देखिपे कमी जाल बाहर ये घर तो अंधार अंधार को झाल आम आड़ तो टोटाल बर्षा ना बहुत कष्ट लोक मैंने हईराण हूँ जी जार जमी सुविधा अच्छे तले मानने पा मड़ी तले सब पकाचं आर सुविधा ना तो से बसी कौन करे तेब आमर तो ये तली पड़ी जहाँ जमी जी बिल जीव अल्प अल्प आ नजीव नाईमती पड़िया पड़ब कि कौन हम आग को बर्षा हेले कौन हम बोले जनाइले बर्षा तो श्रावण मस अधा है कि बर्षा देखा ना आम आड़े आए चारिपाख एरिया सबुआ बर्षा होणार्क आड़ कि आज भी कोणार्क को कौन कथबार्ता हूँ कि आमर एपट को वर्षा है देखु मोर भात एथि भात करछी आ डाली टिके करबी गैस रे आज जेहेतु गुरुवार मोर अरुआ अरुआ तो आ डाली करबी आ परिया पत्र तो नाही परिया पत्र जो रेट आपण मन जानिथिबे ता छोडा गाँव रे रहउछु जेहेतु परिया पत्र सब दिन मिलेनी आ बारी रे तो किछि हेइनी आ किछि जिंस फळिनी आ छोटो छोटो सब गछ हेइछि मो परिया गछ आ पानी काली दे नी आज पानी देवी आपण मानक देखेबी केड़े केड़े सब गच्छ हलेनी मोरा
ଚାଲନ୍ତୁ ଆଗକୁ କ'ଣ କରୁଛି ଆପଣମାନେ ସାଙ୍ଗରେ ସେୟାର କରୁଛି। ଆଶା କରୁଛି ଆପଣମାନେ ମୋ ସହିତ ଯୋଡ଼ି ହେଇକି ରହିବେ। ତ ସାଙ୍ଗମାନେ ସେଠି ରୋଷେଇ କରିକିରି ଆସିକିରି ପୁରା ଗରମରେ ପ୍ରବଳ ଗରମ ଆମ ଆଡ଼େ କିନ୍ତୁ ଖରା ହେଉଛି ଆପଣମାନେ ଦେଖନ୍ତୁ ଝରକା ଗୋଟେ ଦେଖାଯାଉଛି ଆଉ ପ୍ରବଳ ଗରମ ପ୍ରବଳ ଖରା ବି ହେଉଛି ଗୁଳୁଗୁଳି ପ୍ରବଳ ଆଉ ସେ ଘର ଭିତରେ ଟୋଟାଲ ପବନ ବାଜିବାର ନାହିଁ। ସେମିତି ରୋଷେଇ କରିକିରି ଆସିଲି ଆଉ ଜାଳିକି ରୋଷେଇ କରିଲେ ତ ଟିକିଏ କଷ୍ଟ ଏପଟେ ଜାଳ ସେପଟେ ରୋଷେଇ ଆସ ଯାହା କର ଆଉ ଭାତ ଡାଲମା କରିଦେଇଛି ଆଉ ମାଛ ଥିଲା ଆଉ ମାଛ ଭାଜି ବାପାଙ୍କ ପାଇଁ ଭାଜିଦେଲି ସେ ଖାଲି ମାଛ ଭଜା ଖାଇଦେବେ ଆଉ ଡାଲି ଭାତ ଏତିକି ବାସ ରୋଷେଇ ଆମର ସେତିକି ସରିଗଲା। ତା'ପରେ ଗାଈକି ଖାଇବାକୁ ଦେଲି ଗାଈକି ଖାଇବାକୁ ଦେଇ ସାରିକିରି ଏଠି ଆସିକି ଟିକିଏ ବସିଛି ଆଉ ଗରମ ଯେ ପ୍ରବଳ ଭୋକ ଗଲାଣି ଯାଉଛି ଖାଇବି ଖାଇସାରିଲେ ଆପଣମାନଙ୍କ ସାଙ୍ଗରେ କଥା ହେବି ଆଉ ତ ଯେ କିଛି ବେଶୀ ନାହିଁ ଖାଲି ଭାତ ଡାଲି ଖାଇଦେବା କଥା। ଗରିବ ଲୋକ ସବୁବେଳେ ଭଲ ମନ୍ଦ ଖୋଜିଲେ କେଉଁଠୁ ମିଳିବ ଆମକୁ ତେଣୁ ଚାଲନ୍ତୁ ଆଗକୁ ଆଉ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ସାର ଟିକେ ଟିକେ ଦିଆ ହେଇଥିଲେ ଆଉ ଟିକେ ବଢି ଯାଆନ୍ତାନି ବା ଗଛ ବର୍ଷା ହେଇଥିଲେ ସାର ଦିଆ ହେଇଥାନ୍ତା ବର୍ଷା ହେଇଥିଲେ ସାର ଆଉ ଟିକେ ଟିକେ ଦେଲେ ଭେଣ୍ଡି ଗଛ କେଡ଼େ କେଡ଼େ ହଁ ମୁଁ ଦେଖିଛି। ଜହ୍ନି ଗଛ ଶିମ୍ବ ଗଛ ଗୋଟେ ଉଠିଛି ପ୍ରଧାନ ଜିନିଷ ଦବ ଏଠି ଦେଖନ୍ତୁ ଆମ ଛଚିନ୍ଦ୍ରା ଗଛ ଆଉ ଛଚିନ୍ଦ୍ରା ଭାଡ଼ିକା ସବୁ ମାଡ଼ିଗଲାଣି ବର୍ଷା ହେଇଥିଲେ ବି ଆଉ ହେଇସାରନ୍ତାଣି ମାନେ ସବୁଆଡ଼େ ମାଡ଼ି ସାରନ୍ତାଣି ବର୍ଷା ନାହିଁ ପାଣି ଦେଇ ଯାଇକି ଯାହା ଯେମିତି ଏତିକି ହେଇଛି ଡେରି ଏତେ ଗଛ ଲଗାଇଲି କଢ଼ ବି ଟିକେ ଟିକେ ଆସିଲିଣି ନା କ'ଣ ବୋଲି ବାରିରୁ ପାଣି ଦେଇକିରି ଆସିସାରିଲା ପରେ ସବୁ କାମ ସରିଲା ପରେ ଏଠି ମୁଁ ସନ୍ଧ୍ୟାବେଳ ଜଳଖିଆ କରୁଛି ଆଉ ସେଥିପାଇଁ ମୁଁ ଚୁଡ଼ା ଛୁଙ୍କ କରୁଛି। ଆଜି ଯେହେତୁ ଗୁରୁବାର ମୋର ମୁଁ ପିଆଜ ରସୁଣ କିଛି ଖାଏନି ସେଥିପାଇଁ ସାଧାରେ ଚୁଡ଼ା ଛୁଙ୍କ କେମିତି କରେ ଆପଣମାନଙ୍କୁ ଦେଖାଉଛି। ଚୁଡ଼ା ପ୍ରଥମେ ଭାଜି ନେଇଯାଇଥିଲି ତା'ପରେ କିଛି ତେଲ ନେଇଗଲି ତେଲ ଟିକିଏ ଗରମ ହେଲା ପରେ ସେଥିରେ ଗୋଟେ ଲଙ୍କା ପକାଇ ଦେବି ସେଥିରେ ଗୋଟେ ଲଙ୍କା ଭାଙ୍ଗିକିରି ପକାଇ ଦେଲି ତା'ପରେ ଜିରା ଟିକେ ଫୁଟାଇ ଦେଲି ଜିରା ଫୁଟିଗଲା ପରେ ସେଥିରେ ଯେଉଁ କାଜୁ ଆଉ କିସମିସ ଅଳ୍ପ ଅଳ୍ପ ଥିଲା ସେଇଆକୁ ପକାଇ ଦେଲି ଆଉ ଥିଲା ତ ଆଉ ସେ ନଷ୍ଟ ହେବ କାହିଁକି ଖାଇଦେଲେ ଏମିତି ଚଳିବ ରଖିଥିଲି ଗୋଟେ କ'ଣ ମିଠା ଆଇଟମ୍ କରିବି ବୋଲି ଆଉ ଇଚ୍ଛା ହେଉନି କିଛି କରିବାକୁ ଆଉ ବହୁତ ଦିନ ହେଲାଣି ରହିଲାଣି ରଜ ଠାରୁ ପିଠା ହେବ ବୋଲି ଆସିକିରି ସେଥିପାଇଁ ଏମିତି କରିକିରି ଖାଇଦେଲେ ସରିଯିବ ଆଉ ତାକୁ ଟିକିଏ ପକାଇକିରି ଭଲ ଭାବରେ ଭାଜି ନେବି ଆଉ କଡ଼କଡ଼ ହେଇକି ବି ଫୁଟିଯିବ ଏ ଯେଉଁ ବାଦାମ ଗୁଡ଼ାକ ତା'ପରେ ଆମର ହେଇଗଲାଣି ତା'ପରେ ଚୁଡ଼ା ସରି କ'ଣ ଭୃଷଙ୍ଗ ପତ୍ର ପକାଇ ଦେଲି ଏଇଟା କାଲି କରିଥିଲି ଆଜି ବୟସ ଘର ଦେଉଛି ମୋର ମନେ ପଡ଼ୁନି ଭୃଷଙ୍ଗ ପତ୍ର ପକାଇ ସାରିଲା ପରେ ତା'ପରେ ଭାଜିକିରି ଚୁଡ଼ା ରଖିଥିଲି ପକାଇକିରି ତାକୁ ମିଶାଇ ନେବି ଆଉ ଏମିତି କରିକିରି ଖାଇଲେ ନା ବଢ଼ିଆ ଟେଷ୍ଟ ଲାଗୁଛି ଆଉ ଭୃଷଙ୍ଗ ପତ୍ରର ବି ବାସ୍ନା ଯେଉଁ ବଢ଼ିଆ ସୁନ୍ଦର ଲାଗୁଛି ଚୁଡ଼ା ଭଜା ପିଆଜ ଏଥିରେ ଟିକେ ପଡ଼ିଥିଲେ ଆହୁରି ବି ଟେଷ୍ଟ ହେଇଥାନ୍ତା ଆଉ କାଲି ଗୁରୁବାର ବୋଲି ପିଆଜ ପକାଇ ନଥିଲି ଏମିତି ଚୁଡ଼ା ଟିକେ ପକାଇକିରି ସେଥିରେ ମିଶାଇ ନେଲା ପରେ ସେଥିରେ ଟିକିଏ ଲୁଣ ଛିଞ୍ଚି ଦେବି
ଆଉ ଲୁଣଟା ଟିକେ ଗୋଟେ ଦୁଇ ମିନିଟ୍ ପର୍ଯ୍ୟନ୍ତ ଭାଜି ନେଲେ ଲୁଣ ବି ସବୁଆଡ଼େ ମିଶିଯିବ ଭଲ ଭାବରେ। ଆଉ ଚୁଡ଼ା ଛୁଙ୍କଟା ଆମର ବଢ଼ିଆ ଟେଷ୍ଟ ଲାଗି ଲାଗୁଥିଲା। ଆଉ ଆପଣମାନେ ବି ଏମିତି କରନ୍ତୁ, ଆଉ ବଢ଼ିଆ ଟେଷ୍ଟ ଲାଗିବ। ଏଇଟା ସିମ୍ପୁଲ ଜଳଖିଆ ସନ୍ଧ୍ୟାବେଳର। ଆଉ ତା ସହିତ ନାଲି ଚା ଆମର ହେଇଥିଲା, ଆଉ ଆପଣମାନଙ୍କୁ ଟିକେ ଦେଖେଇ ଦେଲି କରୁଛି ତ, ଗୋଟେ ହାତରେ କ୍ୟାମେରା ଧରିକିରି ଗୋଟେ ହାତରେ କରୁଛି। ଆଉ ଏଥିରେ ଟିକେ ହଳଦୀ ବି ପଡ଼ିପାରିଥାନ୍ତା, ଆଉ ହଳଦୀ ମୁଁ ପକେଇନି, ହଳଦୀ ପକେଇନି ଚୁଡ଼ା ଛୁଙ୍କରେ, କେତେବେଳେ ସେମିତି କରିଦିଏ। ତାପରେ ଲୁଣ ଟିକେ ଛିଞ୍ଚି ନେଉଛି, ଲୁଣଟା ପକେଇ ସାରିଲା ପରେ ଗୋଟେରୁ ଦୁଇ ମିନିଟ୍ ପାଇଁ ଏମିତି ଭାଜି ନେବି। ଆଉ ମୋର ସିମ୍ରେ ଅଛି କଡ଼େଇଟା, ମାନେ ଆଞ୍ଚଟା ସିମ୍ରେ ଅଛି। ଭାଜି ନେଲା ପରେ ମୋର ରେଡ଼ି ହେଇଗଲା ଚୁଡ଼ା ଛୁଙ୍କ। ଆପଣମାନଙ୍କୁ କେମିତି ଲାଗିଲେ ଏହି ଚୁଡ଼ା ଛୁଙ୍କଟି ନିଶ୍ଚିନ୍ତ କମେଣ୍ଟ କରିକିରି କହିବେ। ଆଉ କମେଣ୍ଟ ଏକଦମ କରୁନାହାନ୍ତି, କିଏ କେଉଁଠୁ ଦେଖୁଛନ୍ତି ମୁଁ ଜାଣିପାରୁନି। ଆଉ କମେଣ୍ଟ କରିବେ କେଉଁଠୁ ଦେଖୁଛନ୍ତି ବୋଲି। ଟେଷ୍ଟି ହେଇଛି, ଆଉ ପିଆଜ ବି ଟିକେ ପଡ଼ିଥିଲେ ଭଲ ହୋଇଥାନ୍ତା, ଆଜି ଗୁରୁବାର ସେଥିପାଇଁ ପିଆଜ ପକେଇଲିନି। ଆମେ ବହୁତ ବଢ଼ିଆ ଟେଷ୍ଟି ହେଇଛି, ଆପଣ ବି ଏମିତି କରିକି ଖାଆନ୍ତୁ, ବଢ଼ିଆ ଲାଗିବ। ଚାହା ମିକ୍ସର ଚାହା।